ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଟଙ୍କା ହେଉଛି ଛୋଟ ମୁଦ୍ରା, ସ୍ୱାସ୍ଥ୍ୟ ହେଉଛି ବଡ଼ ମୁଦ୍ରା, ପ୍ରେମ ହେଉଛି ଭାଗ୍ୟଶାଳୀ ମୁଦ୍ରା, ବନ୍ଧୁତା ହେଉଛି ମିଠା ମୁଦ୍ରା, କିନ୍ତୁ ସମ୍ପର୍କ ହେଉଛି ଏକ ସୁନା ମୁଦ୍ରା। ଏହାକୁ ସୁରକ୍ଷିତ ରଖନ୍ତୁ। ବନ୍ଧୁଗଣ, ଯେତେବେଳେ ସମୟ ତୁମକୁ ପରୀକ୍ଷା କରୁଛି, ଭୟ କେବେ ବି କରିବ ନାହିଁ। ନୀରବରେ ନିଜ କାମକୁ କରିଚାଲ, କାରଣ ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ନିଶ୍ଚିତ ଆସେ। ପ୍ରତ୍ୟେକ ଦୁଃଖ ପରେ ନିଶ୍ଚିତ ସୁଖ ଆସେ। ବନ୍ଧୁଗଣ, ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେଇ ଛୋଟ ତାଲାରେ ପୁରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନର ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ବନ୍ଧୁଗଣ, ଯଦି କେବଳ ହସିଲେ ସହିଲେ ସବୁ ଠିକ୍ ହୋଇଯାଆନ୍ତା, ତାହେଲେ ମହାଭାରତ କେବେ ବି ହୋଇନଥାନ୍ତା। ସବୁ କିଛି ସହିଲେ ହସିଲେ ସମାଧାନ ହୁଏନି। କେବେ କେବେ ପ୍ରତିବାଦ କରିବା ମଧ୍ୟ ଆବଶ୍ୟକ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଅତ୍ୟଧିକ ଆଶା, ଲୋଭ ମଣିଷକୁ ଦୁଃଖ କଷ୍ଟ ଆଡ଼କୁ ଟାଣି ନିଏ। ଜୀବନରେ ସବୁକିଛି ଅଳ୍ପ ସମୟରେ ପାଇଁ ଆସିଥାଏ। ସୁଖ ଦୁଃଖ, ହସ କାନ୍ଦ, କଷ୍ଟ ଓ ଶାନ୍ତି। ସେଥିପାଇଁ ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ। ମରଣ କେତେବେଳେ ବି ଆସିପାରେ, କିଛି ଭରସା ନାହିଁ। ଯେବେ କାହାକୁ ଦେବା ପାଇଁ ପାଖରେ କିଛି ନଥାଏ, ତେବେ ତାକୁ ସମ୍ମାନ ଆଉ ଭଲ ପାଇବା ଦିଅ, କାରଣ ସେ ହିଁ ଦୁନିଆରେ ବଡ଼ ଧନ। ପ୍ରତ୍ୟେକ ଚେଷ୍ଟାରେ ହୁଏତ ସଫଳତା ମିଳେ ନାହିଁ, କିନ୍ତୁ ପ୍ରତ୍ୟେକ ସଫଳତାର ସୃଷ୍ଟି ହେଉଛି ଚେଷ୍ଟାରୁ। ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏ ନାହିଁ। ସମସ୍ୟା ସହିତ ମୁକାବିଲା କରିବା କ୍ଷମତା ଥିବା ବ୍ୟକ୍ତି ହିଁ ସୁଖର ଅଧିକାରୀ ହୋଇଥାଏ। ମୋ ପ୍ରିୟ ସାଙ୍ଗମାନେ, ଆପଣଙ୍କର ପେଜ୍ ପ୍ରୋଫାଇଲ ଦିନେ ନା ଦିନେ ଭାଇରାଲ ହେବ। ଆପଣ ରେଗୁଲାର ପୋଷ୍ଟ ପକାନ୍ତୁ, ଫଟୋ, ରିଲ୍ସ, ଭିଡ଼ିଓ ଏସବୁ ଡେଲି ରେଗୁଲାର ପକାନ୍ତୁ। ଆପଣଙ୍କର ପେଜ୍ ପ୍ରୋଫାଇଲ ନିଶ୍ଚିନ୍ତ ଭାଇରାଲ ହେବ। ଆଉ ମୋତେ ବି ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ମୋ ପ୍ରିୟ ବନ୍ଧୁଗଣ, ମୋ ପେଜ୍ ଆକ୍ଚୁଆଲି 6K ଫଲୋଅର୍ସ ଅଛି, କିନ୍ତୁ ମୋ ପାଖରେ 25ଟି ଫେସବୁକ୍ ଗ୍ରୁପ୍ ଅଛି। 25ଟି ଫେସବୁକ୍ ଗ୍ରୁପ୍ରେ କମ୍ ସେ କମ୍ 100K, 200K, 300K ଫଲୋଅର୍ସ ଅଛନ୍ତି। ସେଥିପାଇଁ ମୋତେ ଯିଏ ସପୋର୍ଟ କରିବେ, ନିଶ୍ଚିନ୍ତ 200, 300K ଯେଉଁ ଫଲୋଅର୍ସ ଅଛନ୍ତି, ସେମାନେ ଆପଣଙ୍କୁ ନିଶ୍ଚିତ ସପୋର୍ଟ କରିବେ। ମୋ ପ୍ରିୟ ସାଙ୍ଗମାନେ, ଆପଣ ମୋ ରିଲ୍ସ, ମୋ ଫଟୋ ଦେଖି ଯଦି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆଉ ଫଲୋଅର୍ସ କରୁଛନ୍ତି, ତାହେଲେ ମୋ ପେଜ୍ରେ 6K ଫଲୋଅର୍ସ ମାନେ ଆପଣଙ୍କୁ ବି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଫଲୋ ବି କରିବେ।